ଅନ୍ୟା ଓ ଅଅନ୍ୟା। ଦୁଇଜଣେ ଏକେ କଲେଜର ଛାତ୍ରଛାତ୍ରୀ। ଲାଇବ୍ରେରୀର ଏକ କୋଳାରେ ଆରମ୍ଭ ହୋଇଥିବା ଚାହାଣୀ ଆସ୍ତେ ଆସ୍ତେ ପ୍ରେମରେ ପରିଣତ ହେଲା। ଅମନ ବହୁତ ସରଳ, ସ୍ବପ୍ନ ଦେଖୁଥିବା ଛୋକା। ଅନ୍ୟା ହସିଲେ ଲାଗୁଥିଲା ଦିନଟା ସୁନ୍ଦର ହେଇଗଲା। କିନ୍ତୁ ଜୀବନ ସବୁବେଳେ ସିନେମା ଭଳି ହୁଏନି। ଅନ୍ୟାଙ୍କ ଘରର ଲୋକେ ତାଙ୍କର ବିବାହ ନିଶ୍ଚିତ କରିଦେଲେ। ଅନ୍ୟା କାନ୍ଦି କହିଲା, ଅମନ, ମୁଁ ତୁମକୁ ଛାଡ଼ି ରହିପାରିବିନି। ଅମନ ହସିଦେଲା, ପ୍ରେମ ମାନେ ଧରି ରଖିବା ନୁହେଁ, ଖୁସି ଦେଖିବା। ବିବାହ ଦିନ ଅମନ ଆସିଲା ନାହିଁ, କିନ୍ତୁ ଅନ୍ୟାଙ୍କ ହାତରେ ଏକ ଚିଠି ଥିଲା, ତୁମେ ଯଦି ଖୁସି ରହିବ, ମୋ ପ୍ରେମ ଜିତିଯିବ। ତୁମେ ଯଦି କେବେ କେବେ ମୋତେ ମନେ ପକାଅ, ଆକାଶକୁ ଦେଖିଦିଅ। ମୁଁ ସେଠି ନଥାଇପାରିବି, କିନ୍ତୁ ମୋ ପ୍ରାର୍ଥନା ସଦା ତୁମ ସହିତ ରହିବ। ବର୍ଷ ପରେ ଅନ୍ୟା ଏକ ଦିନ ପୁରୁଣା ବକ୍ସ ଖୋଲିଲା। ସେଇ ଚିଠି ମିଳିଲା। ତାଙ୍କ ଆଖିରୁ ନୀରବ ଲୁହ ଝର ତାଙ୍କ ଆଖିରୁ ନୀରବ ଲୁହ ଝରି ପଡ଼ିଲା। ସେ ବୁଝିଲା, ସତ ପ୍ରେମ କେବେ ବି ସ୍ୱାମିତ୍ୱ ନୁହେଁ। ସତ ପ୍ରେମ ହେଉଛି ଦୂରେ ଥାଇ ମଧ୍ୟ କାହାର ଖୁସି ପାଇଁ ପ୍ରାର୍ଥନା କରିବା। ପଢ଼ି ମନଟା ଶାନ୍ତ ହେଲା କି କିଛି ଯନ୍ତ୍ରଣା ମଧ୍ୟ ଲାଗିଲା।